ଆଦାନୀ ପାୱାର ପକ୍ଷରୁ 2023 ଆର୍ଥିକ ବର୍ଷର କ୍ୱାର୍ଟର ଟୁ ଫଳାଫଳ ଘୋଷିତ। ରେଭିନ୍ୟୁରେ ବର୍ଷକୁ ବର୍ଷ 52% ଅଭିବୃଦ୍ଧି ସହ ଏହା 8446 କୋଟିରେ ପହଞ୍ଚିଛି। ସେହିପରି ଇବିଆଇଟିଡିଏ 51% ଅଭିବୃଦ୍ଧି ସହ ଏହା 2350 କୋଟିରେ ପହଞ୍ଚିଛି। ଟିକସ ପରେ ମୋଟ ଲାଭ 696 କୋଟି ଛୁଇଁଛି। 2022 ଆର୍ଥିକ ବର୍ଷର କ୍ୱାର୍ଟର ଟୁରେ କମ୍ପାନୀର ରାଜସ୍ୱ ଥିଲା 5572 କୋଟି ଟଙ୍କା। ଟାରିଫ ଦର ବୃଦ୍ଧି ଫଳରେ ମୋଟ ଆୟ 771 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି 2022 ଆର୍ଥିକ ବର୍ଷର କ୍ୱାର୍ଟର ଟୁରେ ଇବିଆଇଟିଡିଏ 1551 କୋଟି ଟଙ୍କା ରହିଥିଲା। ଦେଶର ବିଦ୍ୟୁତ୍ ଆବଶ୍ୟକତା ଏବଂ ଯୋଗାଣରେ ବୃଦ୍ଧି ଯୋଗୁଁ କମ୍ପାନୀକୁ ଲାଭ ପହଞ୍ଚିଛି। ২০২২-২৩ ଆର୍ଥିକ ବର୍ଷରେ ଦେଶରେ ବିଦ୍ୟୁତ୍ ଆବଶ୍ୟକତା 786 ବିଲିୟନ ୟୁନିଟ୍। 2022 ତୁଳନାରେ ଥିବା ବିଦ୍ୟୁତ୍ ଆବଶ୍ୟକତା 708.8 ବିଲିୟନ ୟୁନିଟ୍ରେ 11% ବୃଦ୍ଧି ପାଇଛି। ସେହିପରି ପିକ୍ ପାୱାର ଡିମାଣ୍ଡ 6% ବୃଦ୍ଧି ପାଇଛି। ଇନ୍ଧନ ସଙ୍କଟ ଏବଂ ଶକ୍ତି ସଙ୍କଟ ବିଦ୍ୟୁତ୍ ଆବଶ୍ୟକତାକୁ ଦ୍ୱିଗୁଣିତ କରିଛି। 2022-23 ଆର୍ଥିକ ବର୍ଷରେ ପିକ୍ ପାୱାର ଅଭାବ 4% ବୃଦ୍ଧି ପାଇଛି, ଯେତେବେଳେ କି 2021-22 ଆର୍ଥିକ ବର୍ଷରେ ଏହା 1.2% ରହିଥିଲା। ଆଦାନୀ ପାୱାର ଲିମିଟେଡ୍ ଡିବି ପାୱାର ଅଧିଗ୍ରହଣ ପାଇଁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କରିଛି। ଛତିଶଗଡ଼ର ଝଞ୍ଜଗିରିରେ ଡିବି ପାୱାର ଲିମିଟେଡ୍ 1200 ମେଗାୱାଟ ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି। ଏହି ଅଧିଗ୍ରହଣ ଫଳରେ ଆଦାନୀ ପାୱାର ଲିମିଟେଡ୍ ଦେଶର ଅଗ୍ରଣୀ ବିଦ୍ୟୁତ୍ କମ୍ପାନୀ ହେବା ନେଇ ଆଶା ସୃଷ୍ଟି ହୋଇଛି। 2022-23 ଆର୍ଥିକ ବର୍ଷରେ ଆଦାନୀ ପାୱାର ଲିମିଟେଡ୍ ଏବଂ ଏହାର ଅଂଶୀଦାର କମ୍ପାନୀଗୁଡ଼ିକର ହାରାହାରି ପ୍ଲାଣ୍ଟ ଲୋଡ୍ ଫ୍ୟାକ୍ଟର 39.2% ଏବଂ ବିଦ୍ୟୁତ୍ ବିକ୍ରି 11 ବିଲିୟନ ୟୁନିଟ୍ ରହିଛି, ଯେତେବେଳେ କି 2022 ଆର୍ଥିକ ବର୍ଷରେ ପିଏଲ୍ଏଫ୍ ଥିଲା 12.4 ବିଲିୟନ ୟୁନିଟ୍। 2022-23 ଆର୍ଥିକ ବର୍ଷରେ ଅପରେଟିଂ ପରଫର୍ମାନ୍ସ ମଧ୍ୟରେ ରହିଛି ମହାନ ଏନର୍ଜେନ୍ ଲିମିଟେଡ୍, ଯାହାର ଶକ୍ତି ଉତ୍ପାଦନ କ୍ଷମତା 1200 ମେଗାୱାଟ। ଏହି କମ୍ପାନୀକୁ 2022 ମାର୍ଚ୍ଚରେ ଅଧିଗ୍ରହଣ କରିଥିଲା ଆଦାନୀ ପାୱାର ଲିମିଟେଡ୍। ଆଦାନୀ ପାୱାର ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପ୍ର ଏକ ଅଂଶୀଦାର କମ୍ପାନୀ ଏବଂ ଏହା ଦେଶର ସବୁଠାରୁ ବଡ଼ ଥର୍ମାଲ୍ ଶକ୍ତି ଉତ୍ପାଦନକାରୀ। ଛତିଶଗଡ଼, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜରାଟ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ କମ୍ପାନୀର 7 ଥର୍ମାଲ୍ ପାୱାର ପ୍ଲାଣ୍ଟ ରହିଛି, ଯାହାର ଉତ୍ପାଦନ କ୍ଷମତା 13610 ମେଗାୱାଟ। ଏହାସହ ଗୁଜରାଟରେ କମ୍ପାନୀର 40 ମେଗାୱାଟ କ୍ଷମତା ବିଶିଷ୍ଟ ଏକ ସୋଲାର ପାୱାର ପ୍ଲାଣ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।